ଦୁର୍ଦ୍ଦିନରେ ସୁନା ଝିଅ ସସ୍ମିତା ଦିନେ ଦେଶ ଓ ରାଜ୍ୟ ପାଇଁ ଗୌରବ ଆଣିଥିଲେ, ହେଲେ ଅର୍ଥ ଅଭାବରୁ ପ୍ରଶିକ୍ଷଣ ନେଇପାରୁନାହାନ୍ତି। ଦେଶ ଓ ଅଞ୍ଚଳ ପାଇଁ ଜାତୀୟ ଅନ୍ତର୍ଜାତୀୟ ସ୍ତରରେ ସୁନାମ ଅର୍ଜନ କରିଥିବା ବାଣୀ କ୍ଷେତ୍ରର ସସ୍ମିତା ଆଜି ଦୁର୍ଦ୍ଦିନରେ ଆଖିରେ ଆଖି ସ୍ୱପ୍ନ, ହେଲେ ପ୍ରୋତ୍ସାହନ ଅଭାବ କାରଣରୁ ସବୁ ସ୍ୱପ୍ନ ଅଧାରେ ରହିଛି। ଝାଟିମାଟି ଘର ଓ ପଲିଥିନ ତଳେ ଏବେ ବିତୁଛି ପୁରା ପରିବାରଙ୍କ ଦିନ। କୁଡ଼ିଆ ଭିତରେ ଶହ ଶହ ସାର୍ଟିଫିକେଟ ଓ ମେଡାଲ ପଡ଼ି ରହିଛି, ହେଲେ ସବୁ ଏବେ ଅଦରକାରୀ ସଦୃଶ। ଆର୍ଥିକ ସ୍ଥିତି ସ୍ୱଚ୍ଛଳ ନଥିବା କାରଣରୁ ପ୍ରଶିକ୍ଷଣ ମଧ୍ୟ ନେଇପାରୁନାହାନ୍ତି ସସ୍ମିତା। ଗଭର୍ଣ୍ଣମେଣ୍ଟର କିଛି ବି ସହାୟତା ଏପର୍ଯ୍ୟନ୍ତ ହେଇନି, ଯଦି କିଛି ହୁଅନ୍ତା ତାହେଲେ ବି ଆମେ ଚେଷ୍ଟା କରନ୍ତୁ ବହୁତ ଆଗକୁ ଯିବା ପାଇଁ, ଆଉ ଇଣ୍ଡିଆର ବି ନାଁ ବି ରଖନ୍ତୁ, ଆଉ ଇଣ୍ଡିଆକୁ ବର୍ଷ ବର୍ଷ ଧରି ଯେମିତି ମେଡ଼ାଲ ମିଳୁଛି ସେମିତି ଆମେ ବହୁତ ମେଡ଼ାଲ ଦେବାକୁ ଚେଷ୍ଟା କରୁ। ଯେତେବେଳେ ଲଣ୍ଡନ ଯାଇଥିଲି ସେତେବେଳେ ଆମ କଲେକ୍ଟର ଥିଲେ ଜାମିନୀ ଷଡ଼ଙ୍ଗୀ ମ୍ୟାମ୍, ସେତେବେଳେ ଆମକୁ ମୋତେ ପଚାଶ ଦେଇଥିଲେ, ତାପରେ ଆଉ କିଛି ସେମିତି ମିଳିନି। ଖୋକର ତ ଏବେ ବହୁତ ଆଗକୁ ଗଲାଣି, କିନ୍ତୁ ଫାଇନାନ୍ସିଆଲ ପ୍ରୋବ୍ଲେମ୍ ବହୁତ ଅଛି, ସେଥିରେ ଯଦି କିଛି ସାହାଯ୍ୟ ମିଳନ୍ତା ତାହେଲେ ମୁଁ ବି ବହୁତ ଆଗକୁ ଯାଆନ୍ତି। ଷଷ୍ଠ ଶ୍ରେଣୀରେ ପଢ଼ିବା ସମୟରେ ସସ୍ମିତା ଖୋଖୋ ଖେଳିବା ଆରମ୍ଭ କରିଥିଲେ, ଏହାପରେ ସେ ରାଜ୍ୟ ଓ ଜାତୀୟ ସ୍ତରରେ ନିଜ ଟିମ୍କୁ ଗୋଟିଏ ପରେ ଗୋଟିଏ ସଫଳତା ଦେଇଥିଲେ। ଟିମ୍ରେ ଅଲରାଉଣ୍ଡର ନାଁରେ ପରିଚିତ ଥିଲେ ସସ୍ମିତା। ଜଗତସିଂହପୁର ତଥା ରାଜ୍ୟର ଏକମାତ୍ର ଝିଅ ଭାବେ 2018 ଲଣ୍ଡନରେ ଆୟୋଜିତ ଖେଳରେ ସେ ସୁନା ପଦକ ଜିତିଥିଲେ। 2019 ନେପାଳରେ ଆୟୋଜିତ ଖୋଖୋ ଚମ୍ପିଆନସିପ୍ରେ ମଧ୍ୟ ସେ ଗୋଲ୍ଡ ମେଡାଲ ଜିତିଥିଲେ। ସସ୍ମିତାଙ୍କୁ ଏହି ସଫଳତା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ 50,000 ପୁରସ୍କାର ରାଶି ଦିଆଯାଇଥିଲା, ମାତ୍ର ସେତିକି ପୁରସ୍କାର ଦେଇ ସସ୍ମିତାଙ୍କ କଥା ଭୁଲିଗଲେ ରାଜ୍ୟ ସରକାର। କିଛି ସାହାଯ୍ୟ ପାଇଁ ଛୁଆଟା ଆଗକୁ ଯିବ, ଆମର ତ ପରିସ୍ଥିତି ଖରାପ, ଛୋଟ ଦୋକାନ, ସେଇଥିରେ ଆମେ 5 ପରିବାର ପୋଷଣ ହେଉଛୁ, ଆଉ ଝିଅଟି ପଢ଼ୁଛି ପ୍ଲସ୍ ଟୁ, ତାପରେ ଝିଅଟି ସାନ ଝିଅଟି ପଢ଼ୁଛି, ଆଉ ସେଇଥିରେ ଆମେ ଦୁଃଖ କଷ୍ଟରେ ତାକୁ ଚଳାଉଛୁ। ଆଉ ସେ ତ 8 ଧରି ମୋ ପାଖରେ କଠିନ ପରିଶ୍ରମ ଭିତରେ ପ୍ରାକ୍ଟିସ୍ କରିଥିଲା, ଯେଉଁଥିପାଇଁ ସେ ଲଣ୍ଡନରେ ଭଲ ଖେଳି ଗୋଲ୍ଡ ମେଡ଼ାଲ ପାଇଥିଲା, ଆଉ ନେପାଳରେ ମଧ୍ୟ ଗୋଲ୍ଡ ମେଡ଼ାଲ ପାଇଥିଲା ସାଉଥ ଏସିଆଟରେ ପାର୍ଟିସିପେଟ୍। ତାପରେ ଆଜି ପର୍ଯ୍ୟନ୍ତ ସେହିଭଳି ଲାଗି ରହିଛି ତା'ର, କଣ୍ଟିନ୍ୟୁଅସ୍ଲି ସେ ସେମିତି ଖେଳରେ ଭାଗ ନେଉଛି, ଆମର ଯେଉଁ ପିଲାମାନେ ଖେଳୁଛନ୍ତି ତାଙ୍କ ସାଙ୍ଗରେ ସାଙ୍ଗ ହୋଇକି ଖେଳୁଛି, କିନ୍ତୁ ସେମିତି କୌଣସି ପ୍ରକାର ଫ୍ୟାସିଲିଟି ମିଳିଲାନି ସରକାରଙ୍କ ତରଫରୁ, ରାଜ୍ୟ ସରକାରଙ୍କ ତରଫରୁ, କିମ୍ବା ଆମ ଜିଲ୍ଲା ତରଫରୁ ସେମିତି କିଛି ସୁବିଧା ସୁଯୋଗ ମିଳିଲାନି। ଆଜି ପର୍ଯ୍ୟନ୍ତ ଜମି ଖଣ୍ଡେ ବି ସେ ପାଇପାରିଲାନି। ଆମର ଯେଉଁମାନେ ଇଣ୍ଟରନ୍ୟାସନାଲ ଲେବୁଲର ପ୍ଲେୟାର ହେଉଛନ୍ତି, ସରକାରଙ୍କ ତରଫରୁ ତାଙ୍କୁ ଜମି ଅଧିଗ୍ରହଣ ଯୋଗାଇ ଦିଆଯାଉଛି, କେବଳ ଓଡ଼ିଶା ସରକାର ଏମିତି କରିଛନ୍ତି। ଅଦରୱାଇଜ୍ ଆପଣ ଯଦି ଯିବେ କର୍ଣ୍ଣାଟକ କିମ୍ବା ଯିବେ ଆପଣ ମହାରାଷ୍ଟ୍ର କିମ୍ବା କେରଳ ଯିବେ, ସେଠି ପିଲାମାନେ ଖେଳି ସାରିଲା ପରେ ଯେଉଁମାନେ ଇଣ୍ଟରନ୍ୟାସନାଲ ଲେବୁଲର ପ୍ଲେୟାର ହେଉଛନ୍ତି, ସେମାନେ ପୋଲିସରେ ପାଉଛନ୍ତି, ଆର୍ମିରେ ପାଉଛନ୍ତି, ବିଏସ୍ଏଫ୍ରେ ପାଉଛନ୍ତି, ସିଆଇଏସ୍ଏଫ୍ରେ ପାଉଛନ୍ତି, ଆଉ ସରକାର ମଧ୍ୟ ସବୁ ପ୍ରକାର ସୁବିଧା ସୁଯୋଗ, ଇଣ୍ଟରନ୍ୟାସନାଲ ଲେବୁଲର ଯେଉଁମାନେ ଆଥଲେଟିକ୍ସ କରୁଛନ୍ତି କିମ୍ବା ବ୍ୟାଡ଼ମିଣ୍ଟନ କରୁଛନ୍ତି ତାଙ୍କୁ ଯେଉଁ ପ୍ରକାର ସୁବିଧା ସୁଯୋଗ ଅଛି, ମହାରାଷ୍ଟ୍ରରେ ସେହି ସବୁ ସୁବିଧା ସୁଯୋଗ ଅଛି ଖୋଖୋ ପ୍ଲେୟାରମାନଙ୍କ ପାଇଁ। ଜିଲ୍ଲା ତରଫରୁ ହେଉ କିମ୍ବା ରାଜ୍ୟ ତରଫରୁ ତାକୁ ଯଦି ଆଉ ପ୍ରୋତ୍ସାହନ ମିଳିଥାନ୍ତା, ନିଶ୍ଚିତ ଭାବରେ ସେ ଭଲ ପ୍ରତିଯୋଗୀଟି ହୋଇ ଓଡ଼ିଶାର ଆଉ ଆମ ଜଗତସିଂହପୁର ଜିଲ୍ଲାର ନାଁ ରଖିପାରିଥାନ୍ତା। ସସ୍ମିତାଙ୍କୁ ଟିକେ ସରକାରୀ ସହାୟତା ଯୋଗାଇ ଦିଆଗଲେ ସେ ଆହୁରି ଖେଳି ରାଜ୍ୟ ତଥା ଦେଶରେ ନାଁ ରଖିପାରନ୍ତେ। ପାରାଦୀପରୁ ବିଶ୍ୱଜିତ ବରାଳଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।